ସାଙ୍ଗର ମାଣ୍ଡୁ ଶାଲିନୀକି କେମିତି ପେଲିଲି ଚାଲନ୍ତୁ ଶୁଣିବେ ସେଇ ବିଷୟରେ। ସାଙ୍ଗ ମାଣ୍ଡୁ ଶାଲିନୀ ଦେଖିବାକୁ ପୁରା ନଙ୍ଗା ମାଲଟା। ତା ଦୁଧ ଆଉ ଗାଣ୍ଡି ଦେଖିଲା ମାନେ ବାଣ୍ଡ ପୁରା ପଟକିନା ଠିଆ ହେଇଯାଏ। ତା ଦୁଧ ଦେଖିଲା ଦିନଠାରୁ ସାଙ୍ଗ ସାଙ୍ଗରେ ଯାଇ ତା ଦୁଧ ଦେଖିଲା ଦିନଠାରୁ ମୋର ତାକୁ ଗେହିବାକୁ ଭାରି ଇଚ୍ଛା। କେମିତି ଗେହିବି ମନେ ମନେ ଭାବୁଥାଏ। ସାଙ୍ଗ ତାକୁ ମୋତେ 2-3 ଥର ଭେଟ କଲା। ମୁଁ ତାକୁ ଥରେ ବଜାରରେ ଦେଖିଥିଲି। ଏମିତି ନର୍ମାଲ କଥା ହଉ ହଉ ସେ କହିଲା ମୋ ନମ୍ବର ରଖିଥାଅ। ମୁଁ ସେଇଠୁ ତା ନମ୍ବରଟା ରଖିଥିଲି। ଏମିତି ରାତିରେ ଥରେ ମେସେଜ କରୁ କରୁ ସିଏ ମୋ ସହ କଥା ହେଲା। କିଛି ଦିନ ଗପୁ ଗପୁ ମୋର ଗେଲ ଥଟା ବଢ଼ିଆ ମଜା ଚାଲିଲା। ହଠାତ୍ କିନା ଥରେ ମୁଁ କହିଲି ତମେ କେମିତି ତାକୁ ଭଲ ପାଇଲ? ତମେ ତ ଏତେ ସୁନ୍ଦର, ତାକୁ କେମିତି ଭଲ ପାଇଲ? ଏମିତି କଥା ହଉ ହଉ ସିଏ କହିଲା ଯେ ଏମିତି ଗୋଟେ ଭଲ ପାଇଗଲି ଆଉ। ମୁଁ ତାକୁ କହିଲି ଯେ ତମେ ତ ଏତେ ସୁନ୍ଦରୀ, ତମେ ତାକୁ କ'ଣ ପାଇଁ ଭଲ ପାଉଥିଲ? ନା ଏମିତି ଭଲ ପାଇଗଲି ଆଉ। ଏମିତି ମଜା ଥଟାରେ କଥା ହେଇ ହେଇ ମୁଁ ତାକୁ ଏମିତି ଥରେ ଡାକିଲି। ମୁଁ କହିଲି ଆସୁନ ବୁଲିବାକୁ ଯିବା। ତାପରେ ସେ ଆସିଲା। ଆମେ 2 ଜଣ ଗୋଟେ ପାର୍କ ଯାଇଥିଲୁ। ଏମିତି କଥାବାର୍ତ୍ତା ହଉ ହଉ ସେ ମୋ ପାଖକୁ ଆସି ବସିଲା। ତାପରେ ଏମିତି କଥାରେ ମୁଁ ତା ହାତ ଧରି ଖେଳିବାକୁ ଲାଗିଲି। ସେ କିଛି କହୁନଥାଏ। ମୁଁ ଜାଣିଦେଲି ଇଏ ମୋ ସାଙ୍ଗଠାରୁ ବି ଆହୁରି ଭଲ ଟୋକା ଚାହୁଁଛି। ଏମିତି କଥା ହଉ ହଉ ମୁଁ ତାକୁ ବହୁତ ଭଲସେ ହାତ ସଲାସଲି କରି ଇଏ କରିଲି। ତାପରେ ଫୋନରେ ଆସି ରାତିରେ ତା ସହିତ କଥା ହେଲି। ତାପରେ ଧୀରେ ଧୀରେ ଏମିତି କଥା ହଉ ହଉ ସେ ଥରେ ତାଙ୍କ ଘରକୁ ମୋତେ ଡାକିଲା। ମୁଁ ମନା କରୁଥାଏ। ସେ କହିଲା ଯେ ଆଜି ଘରେ କେହି ନାହାନ୍ତି, ତମେ ଆସ। ମୁଁ ତାଙ୍କ ଘରକୁ ଗଲି। ଘରକୁ ଗଲାବେଳକୁ ତାଙ୍କ ଘରେ କେହି ନଥାନ୍ତି। ସେ ମୋତେ ତାଙ୍କ ଘରେ କଫି କରିଦେଲା। ମୁଁ କହିଲି ବହୁତ ଗରମ ଅଛି। ସେ କହିଲା କ'ଣ ଏଇ କଫି ମୋ ଠାରୁ ଗରମ? ମୁଁ ଜାଣିଦେଲି ଯେ ଆଜି ଶାଲିନୀ ମୋ ଠାରୁ ପେଲା ଖାଇବାକୁ ଚାହୁଁଛି। ମୁଁ କହିଲି ତମେ ଯେତିକି ଗରମ ତା ତୁଳନାରେ ଇଏ କିଛି ନୁହଁ। ଏମିତି କହି ମୋ ପାଖରେ ସେ ବସିଲା। ମୁଁ ତାପରେ ଜାଣିଗଲି ଯେ ଇଏ ମୋ ଠାରୁ ଘିଆ ଖାଇବାକୁ ଚାହୁଁଛି। ତାପରେ ମୁଁ ତାକୁ ଡାକି ମୋ କୋଳରେ ବସେଇଲି। ମୁଁ ତାକୁ ଯେତେବେଳେ କୋଳରେ ବସେଇଛି ତା ଗୋରା ଗାଣ୍ଡି ବଡ଼ ବଡ଼ ଗାଣ୍ଡି ମୋ ବାଣ୍ଡରେ ବାଜିଲା। ମୋ ବାଣ୍ଡ ସାଙ୍ଗେ ସାଙ୍ଗେ ଠିଆ ହେଇଗଲା। ସିଏ ଜାଣିଦେଲା ଯେ ମୋ ବାଣ୍ଡ ପୁରା ଠିଆ ହେଇଗଲାଣି। ସିଏ ଯେତେବେଳେ ତା ଗାଣ୍ଡି ତଳ ଦେଇ ମୋ ବାଣ୍ଡରେ ହାତ ମାରିଲା ମୁଁ ଜାଣିଦେଲି ଶାଲିନୀ ଘିଆ ଖାଇବା ପାଇଁ ଭାରି ଇଚ୍ଛା କରୁଛି। ତାପରେ ମୁଁ ତାକୁ ଜାଣିକି ସେ ଯେମିତି ମୋ ବାଣ୍ଡରେ ହାତ ମାରିଲା ତା ଦୁଧକୁ ମୁଁ ଦାଲୁ ଦାଲୁ କରି ଚିପିବାକୁ ଲାଗିଲି। ସେ କିଛି କହୁନଥାଏ। ତାପରେ ମୁଁ ତାକୁ ବୁଲେଇ ଦେଇ ମୋ କୋଳରେ ବସେଇ ତାକୁ କିସ୍ କଲି। ତା ଦୁଧକୁ ଦାଲୁ ଦାଲୁ କରି ଚିପି ଚାଲିଲି। ତାର ହିଟ୍ ହେଇଗଲା। ତାପରେ ସେ କହିଲା ତମେ ପ୍ୟାଣ୍ଟ ଖୋଲ। ମୁଁ କହିଲି ତମେ ମୋ ପ୍ୟାଣ୍ଟ ଖୋଲିଦିଅ, ମୋତେ ବଢ଼ିଆ ଲାଗିବ। ସେ ମୋ ପ୍ୟାଣ୍ଟ ଖୋଲି ମୋ ବାଣ୍ଡକୁ ପୁରା ଚାଟିବାରେ ଲାଗିଲା। ବାଣ୍ଡକୁ ଚାଟୁ ଚାଟୁ ସେ ମୋ ବାଣ୍ଡକୁ ତା ପାଟିରେ ପୁରା କଳ କଳ କରି ଖାଇବାରେ ଲାଗିଲା। ସେ ମୋ ବାଣ୍ଡ ଖାଉଥାଏ, ମୁଁ ତା ଦୁଧ ଚିପୁଥାଏ। ଏମିତି ବହୁତ ସମୟ ଚାଲିଲା ପରେ ତାପରେ ତା ଭିଆରୁ ଲାଳେଇ ଲାଳେଇ ହେଇଗଲା। ସେ କହିଲା ତମେ ମୋ ଭିଆକୁ ଟିକେ ଚାଟ। ମୁଁ ତାପରେ ତା ଭିଆକୁ ଚାଟିବାକୁ ଲାଗିଲି। ତା ଚଡ଼ି ଖୋଲି ଏମିତି ବହୁତ ସମୟ ଚାଟିଲା ପରେ ତା ଭିଆରୁ ପୁରା ପଚ ପଚ ହେଇ ପାଣି ବାହାରିଲା। ସେ ସେତେବେଳକୁ ପୁରା ହିଟ୍ ହେଇଯାଇଥାଏ। ମୋତେ କହିଲା ତମେ ମୋ ଭିଆରେ ପୁରା ବାଣ୍ଡ ପୁରା କଚ କଚ କରି ପୁରାଅ। ମୁଁ ସେଇଠୁ ତା ଭିଆରେ ମୋ ବାଣ୍ଡକୁ ଲଗେଇ ପୁରା ଜୋର କିନା ଚାପିଦେଲି। ସିଏ ଏମିତି ହଉଥାଏ। ତାପରେ ତା ଭିଆରେ ପୁରା ବାଣ୍ଡକୁ ପୁରଉଥାଏ ବାହାର କରୁଥାଏ, ପୁରଉଥାଏ ବାହାର କରୁଥାଏ। ପୁରା ବହୁତ ସମୟ କଲା ପରେ
ସେ ଚିଲଉଥାଏ, ଉଫ୍ ଆଃ ଆଃ କାଟୁଛି ଏମିତି କହୁଥାଏ। ପୁଣି କହୁଥାଏ, ଆହୁରି ଜୋରେ କର, ଆହୁରି ଜୋରେ କର। ମୁଁ ତା ବିହାରେ ପୁରା ଗେହି ଚାଲି। ସେ ମୋତେ କହୁଥାଏ, ତମ ବାଣ୍ଡର ମଜା ପୁରା ଅଲଗା ପ୍ରକାର। ମୋତେ ଆଜି ଯାଏଁ ମୋ ବୟଫ୍ରେଣ୍ଡ ଜମା ଏମିତି କେବେ କରିନଥିଲା। ତୁମେ ଯେଉଁ ଘିଆ ମଜା ମୋତେ ଦେଲ, ମୋତେ ଭାରି ଭଲ ଲାଗିଲା। ମୁଁ ତାକୁ ଏମିତି ବହୁତ ବାର ଗେହିଲି। ପୁରା ଯେତେବେଳେ ମୋର ଇଚ୍ଛା ହୁଏ, ତାପରେ ତାଙ୍କ ଘରେ କେହି ନଥାନ୍ତି, ସେ ବି ମୋତେ ଫୋନ୍ କରି ମୋର ଯେବେ ଇଚ୍ଛା ହୁଏ, ମୁଁ ସାଙ୍ଗସାଥି ହିସାବରେ ଯାଇ ତା ବିହାର ପୁରା ଖଚ କରେ। ତମର ଯଦି ଏମିତି ଘିଆ ଷ୍ଟୋରି ଶୁଣିବାକୁ ଇଚ୍ଛା, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ତମ ସାଙ୍ଗମାନଙ୍କୁ ଟିକେ ସେୟାର କର। ତାଙ୍କୁ ବି କୁହ ସେ ସବସ୍କ୍ରାଇବ୍ କରିବେ। ମୁଁ ଆହୁରି ଏମିତି ଭିଡ଼ିଓ କରିବି।